ମାନେ ପକ୍କା ଘର ମରାମତି ପାଇଁ 3000 କଚା ଘର ମରାମତି ପାଇଁ 5000 ସେଇ ନିୟମ କଥା ମୁଁ କହୁଛି ଆରେ କଚା ଘରଠୁ ପକ୍କା ଘର ଏଇଟା ବେଶୀ ନଷ୍ଟ ହୁଏ ନା ସେଥିପାଇଁ କା ତା ପାଇଁ ଅଧିକା ଖର୍ଚ୍ଚ ହବ ହଁ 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 ଠିକ୍ କହିଲ ତମର ଯେଉଁ ତାଗଡ଼ା ତାଗଡ଼ା ଇଞ୍ଜିନିୟର ଯାଇକି ସର୍ଭେ କରିକି ଫେରିଥିବେ ତାଙ୍କ ସର୍ଭେକୁ କିଏ ଟାଳି ଦେଇପାରିବ କେହି ଟାଳି ପାରିବେନି ହେଲା ସରକାରୀ ଇଞ୍ଜିନିୟର ତି ଶାସକ ଦଳର ଇଞ୍ଜିନିୟର ଟାଳି ଦେବ କିଏ ସାହସ ଅଛି ଟାଳି ପାରିବେନି ଆରେ ବିକାଶ ତୋର ଏଇ ଯେଉଁ ସବୁବେଳେ ଉଡ଼ା କଥାବାର୍ତ୍ତା ଏଇ ଯେଉଁ ପବନ ଗୁଡ଼ା କରୁଛୁ ନା ଏଇଟା କାହିଁ କରୁଛୁ ଆରେ ଇଞ୍ଜିନିୟରକୁ ସର୍ଭେ କରିବା ପାଇଁ ସମୟ କାହିଁ କହୁନି ଏବେ ଯାହା ତ ହେଇଛି ଯାହା ତ ହେଉଛି ସେଇଟା ତ ଇମିଡ଼ିଏଟଲି ଆକ୍ସନ୍ ନିଆ ହେଉଛି ନା ଆରେ ଆଗକୁ ଆଚରଣ ବିଧି ହେଇ ଲାଗୁ ହେଇଗଲେ ଆଉ କିଛି ହବନି ରେ ବାବା ବାସ ଏତେବେଳେ କେ ହନୁ ସତ କଥା କହିଲା ହନୁ ଏ ହନୁ କିଏ ଏବେ ଟିକେ ମନ ତତେ କ'ଣ ହନୁ କହିଲା କାହାକୁ କହିଲି ସେ କଥା ଟିକେ ଚିନ୍ତା କର ଭାବ ଯଦି ନ ଜାଣି ପାରୁଛ ଘରକୁ ଯିବ ଏଇ ବାଟେ ବାଟେ ଘରକୁ ଯିବ କବାଟ ଖୋଲିବ ମୋର ଏପଟେ ଘର ବାଟ ନା ମୋର ସେପଟେ ଘର ହଉ ସେଇପଟେ ହଉ ସେଇପଟେ ଯିବ କବାଟ ଖୋଲିବ ବାପାଙ୍କର ଯେଉଁ ଗଛ ଆଇନାଟା ଅଛି ତା ଆଗରେ ଏମିତି ଠିଆ ହବ ଦେଖିବ ତାପରେ ଜାଣିବ ହନୁ କିଏ ମୁଁ ଘରକୁ ଗଲି ଗେଟ୍ ଖୋଲିଲି କବାଟ ଖୋଲିଲି ହେଲା ବାପାଙ୍କ ରୁମ୍କୁ ଗଲି ହେଲା ଗଛ ଆଇନା ପାଖରେ ଠିଆ ହେଲି ନିଜକୁ ଦେଖିଲି ହେ ତାମାନେ ତୁ ମତେ ହନୁ କହୁଛୁ ଆରେ ହେ ବାବୁଲାଇ ତାହେଲେ ହନୁ ତମେ ତତେ ଆଜି ମୁଁ ଛାଡ଼ିବିନି ତତେ ଆଜି ଛାଡ଼ିବିନି ବାରବାର ବାରବାର କ'ଣ କହିଲୁ କ'ଣ କହିଲୁ ମତେ କ'ଣ କହିଲୁ କ'ଣ କହିଲୁ କ'ଣ କହିଲୁ କ'ଣ କହିଲୁ